ଗୋଟିଏ ଗାଁରେ ବରଗଛ ମୂଳେ ଗୋଟିଏ ଋଷି ବହୁତ ଦିନ ଧରି ତପସ୍ୟା କରୁଥିଲା। ଲୋକମାନେ ଦେଖିଲେ ଯେ ଋଷିଟିଏ କାହାକୁ କିଛି ନ କହି ତପସ୍ୟା କରୁଅଛି। ସେଥିପାଇଁ ଗାଁ ଲୋକେ ସବୁ କୁହାକୁହି ହେଲେ ସେହି ଗଛ ମୂଳରେ ଋଷିଟିଏ ତପସ୍ୟା କରୁଅଛି ବୋଲି। ହେଲେ ସେମାନେ ଜାଣିନଥିଲେ ଯେ ସେ ଗୋଟିଏ ରାକ୍ଷସୀ ବୋଲି। ନଥିବା ସମୟରେ ସେ ତାର ମାୟାବୀ ରାକ୍ଷସ ରୂପ ଧାରଣ କରୁଥିଲା। ସିଏ ଛୋଟ ଛୋଟ ପିଲାମାନଙ୍କ ଜଙ୍ଗଲକୁ ନେଇ ସେମାନଙ୍କ ରକ୍ତ ପିଇ ଯାଉଥିଲା। ମଉସା ତମ ପୁଅ କୁଆଡେ ଗଲେ କି? କହନି ଲୋ ଝିଅ, ତାକୁ ଖୋଜିବା ପାଇଁ ଆମେ ଦୁହେଁ ଏବେ ବାହାରିଲୁ।